ଦେଖନ୍ତୁ ବର୍ତ୍ତମାନ ଆମେ ଅଛୁ ଲୋଇସିଆଁ ବ୍ଲକର ଯୁଗିସଟା ମଣ୍ଡିରେ। ଦେଖନ୍ତୁ ଦୀର୍ଘ 2 ମାସ ହେଲା ଚାଷୀ ତାର ଉପାର୍ଜିତ ଧାନ ଆଣିକି ମଣ୍ଡିରେ ରଖିଛି, କିନ୍ତୁ ଧାନ ଉଠି ପାରୁନି। ବର୍ତ୍ତମାନ ଆମ ଜଣେ ଚାଷୀ ଆମ ସାଥିରେ ଯୋଡ଼ି ହେଇଛନ୍ତି, ସିଧାସଳଖ କଥା ହେବା, କ'ଣ ରହିଛି ତାଙ୍କ ପ୍ରତିକ୍ରିୟା? ଆଜ୍ଞା, ଆପଣଙ୍କ ଘରକୁ ସ୍ୱାଗତ କରିବି। ଆଜ୍ଞା, ଆପଣଙ୍କର ଅଞ୍ଚଳରେ ଧାନ ଉଠିନି ପାର୍ବା, କାଣ କହିବେ? ଆଜ୍ଞା, ଆମେ ହାରାହାରି ନଭେମ୍ବର ମାସରୁ ଧାନ ଅମଳ କରିସାରିଲୁନ। ନଭେମ୍ବର ମାସରେ ଆମର ଧାନ ଅମଳ ସରିଗଲାନ, ଆମ ଟୁକନ ମିଳିଛେ ଡିସେମ୍ବର ମାସରେ। ତ ଆମେ ଦୀର୍ଘ ଗୋଟେ ମାସ ହେଲାନ ମଣ୍ଡିରେ ଆଣିକରି ଧାନ ପକେଇଛୁ, କେବେ ସେ ଧାନଟା ନେଇ ଉଠବାର। ହଜାର ହଜାର ଚାଷୀ ହଜାର ହଜାର ବସ୍ତା ଧାନ ପଡ଼ି ରହିଛେ, କେବେ ସେ ମିଲର ଆସବାର ନି, କେବେ ସେ ଧାନ ମାନେ ସୁରୁଖୁରୁରେ ଆମର ଉଠବାର ନି। ତ ଆମେ ଇନ ଧାନ ଯଦି ଆଜ୍ଞା ପକେଇ ରଖମୁ, ଯଦି 2 ମାସ ଧରି ପକେଇ ରଖମୁ, ନଭେମ୍ବର ମାସ ଅମଳ କରମୁ, ତ ଆମେ କାଣା କେନ୍ଦ୍ରରେ ଚଲମୁ ଆଜ୍ଞା? ଦେଖନ୍ତୁ ମୋଦି ସରକାର ଆମର ଧାନର ମୂଲ୍ୟ 800 ଆଜ୍ଞା, ମୋଦି ସରକାର 1868 ଘିନୁଛନ୍ ଧାନ। ମୋଦି ସରକାର ସବୁ ବନ୍ଦୀ ମାନେ ସବୁ ବନ୍ଦୋବସ୍ତ ବି କରିଛନ୍, କିନ୍ତୁ ଇଆଡ଼େ ରାଜ୍ୟ ସରକାର ତ ଏଇଟା ଧାନକୁ ଉଠାବାର ବ୍ୟବସ୍ଥା କରିବା କଥା। ମାନେ ରେଗୁଲେଟରି ସିଷ୍ଟମ ଅନୁସାରେ ଧାନ ତ ଉଠାବା ରାଜ୍ୟ ସରକାରର କାମ, ସମବାୟ ସମିତି ମାଧ୍ୟମରେ ତ ଧାନ ଉଠାବେ। ତ ସମବାୟ ସମିତିରେ ସେ କେନ୍ତା କରି ଧାନ ଉଠେଇ ନେଇ ପାର୍ବା? କାଁ ହେଲା ଯେ ଧାନ ପଡ଼ି ରହିବା ବସ୍ତା ବସ୍ତା? ଧାନ ତ ଆମର ଟାର୍ଗେଟ ବି ତ ପାଇଛନ୍, ମିଲର ମାନେ ତ ଆଉଛନ୍, ମିଲର ମାନେ କାଁ ହେଲା ଯେ ଧାନ ହଜାର ହଜାର ବସ୍ତା କାଁ ହେଲା ପଡ଼ି ରହିବା? ନଭେମ୍ବର ମାସ ଟୁକନ ଡିସେମ୍ବର ମାସ ଟୁକନରେ ଧାନ କାଁ ହେଲା ବର୍ତ୍ତମାନ ଦିନ ପଡ଼ି ରହିବା? ଯଦି ଗୋଟେ ଚାଷୀ ଯଦି ଅମଳ କଲା ଯଦି ନଭେମ୍ବର ମାସକୁ, ଆର ଦୀର୍ଘ 3 ମାସ ଧରି ତାର ଯଦି ଧାନର ପଇସା ନେଇ ପାଇଲା, ସେ କେନ୍ତା କରି ଲୋକଙ୍କର ପଇସା ସୁଝିବା, କେନ୍ତା କରି ତାର ଚଲବାର ବ୍ୟବସ୍ଥା କରବା, କେନ୍ତା କରି ତାର ହଲିଆ ଭୁତି ଦେବା, କେନ୍ତା କରି ସିଷ୍ଟମ ମାନେ କରବା? ତ ଏଇ ସରକାର ସବୁବେଳେ ଚୁପୁଡ଼ି କରି ଥିବେ, କେବେ ଆମର ଧାନ ନେଇ ଉଠାନ୍? ନିଶ୍ଚିତ ରୂପେ ଆଉ ଜଣେ ଚାଷୀ ଆମ ସାଥିରେ ଯୋଡ଼ି ହେଇଛନ୍ତି, କ'ଣ କହିବେ ଆଜ୍ଞା? ଆପଣ ଧାନ ନେଇ ଯାଇଛନ୍ତି, ମାସେ ହେଇଗଲା ଆଜ୍ଞା, କାଣା ଅସୁବିଧା? ମିଲର ମାନେ ଏମିତି ଗୋଟେ ନେଇ ଆସବାର ଆଉ ଧାନ ବି ନେଇଯିବାର ଏଠାନୁ। ନବୀନ ସରକାର ଦାୟୀ କରିଛନ୍ତି ଧାନ ନ ଉଠିବା ପାଇଁ। ଆଚ୍ଛା, ମଣ୍ଡିର ଆଡମିନିଷ୍ଟ୍ରେଟର ଆମ ସାଥିରେ ଯୋଡ଼ି ହେଇଛନ୍ତି, ଆଜ୍ଞା କ'ଣ କହିବେ? ଧାନ କ'ଣ ପାଇଁ ଉଠିପାରୁନି? ଆମେ ତ ସୁରୁଖୁରୁରେ ଘିନ୍ବାର ଲାଗି ବହୁତ ଚେଷ୍ଟା କରୁଛୁ, କିନ୍ତୁ ମିଲର ମାନେ ବହୁତ ସ୍ଲୋ ଗାଡ଼ି ପଠଉଛନ୍, ସେଥିଲାଗି ଧାନ ରହିଯାଉଛି। କେତେ ଦିନ ଭିତରେ ଉଠିଯିବ ବୋଲି ଆପଣଙ୍କର? ସେ କଥା ତ ମୁଇଁ କହିନି ପାରେ, ମିଲର ମାନେ ଯେତେ ଜଲ୍ଦି ଗାଡ଼ି ଦେବେ ସେତେ ଜଲ୍ଦି ଧାନ ସରିଯିବା। ଦେଖନ୍ତୁ ବ୍ୟାପକ ଅନିୟମିତତା ଦେଖାଦେଇଛି ଯୋଗିସଟା ମଣ୍ଡିରେ। ଚାଷୀର ଉପାର୍ଜିତ ଧାନ ଦୀର୍ଘ 2 ମାସ ହେଲା ଉଠିପାରିନି। ସେମାନେ ଡାଇରେକ୍ଟ ରୂପେ ରାଜ୍ୟ ସରକାରକୁ ଦାୟୀ କରିଛନ୍ତି। ବଲାଙ୍ଗୀରରୁ ରାଧାକିଷ୍ଣ ମିଶ୍ର, ଅରଜ ନ୍ୟୁଜ୍।